ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ବରମୁଣ୍ଡଳି ଗ୍ରାମ ପଞ୍ଚାୟତର ସରକାରୀ ପ୍ରାଥମିକ ବିଦ୍ୟାଳୟ ବାଲିପଟଣା ଠାରେ, ଯାହାକି ଆମେ ଦେଖିବାକୁ ପାଉଛୁ ଏଠି ପିଲାମାନେ ବହୁତ ଖରାପରେ ରହୁ, ମାନେ ସ୍କୁଲକୁ ଯିବା ଆସିବା କରୁଛନ୍ତି। କାରଣ ସ୍କୁଲର କର୍ତ୍ତୃପକ୍ଷ ଏଥିପ୍ରତି କିଛି ଧ୍ୟାନ ନେଉନାହାନ୍ତି। ସ୍କୁଲର ଛାତ ଏବଂ ବାଡ଼ା ସିମେଣ୍ଟ ଖଣ୍ଡ ଖଣ୍ଡ ମାନେ ଖସି ଖସି ଚାଲିଛି। ଦେଖନ୍ତୁ କ୍ୟାମେରାମ୍ୟାନ୍, ମୁଁ କହୁଛି ସେ ଦେଖେଇବେ ସ୍କୁଲ ଭିତରକୁ ଯାଇକି ଯେ ପିଲା ସେ ଯେଉଁ ଛାତରୁ ଖଣ୍ଡ ଖଣ୍ଡ ମାନେ ଖସୁଛି, ବାଇଚାନ୍ସ ପିଲାମାନଙ୍କ ଉପରେ ପଡ଼ିପାରେ। ଦେଖନ୍ତୁ, ଆଜି ସକାଳ 10 ଘଟିକା ସମୟରେ ଦେଖନ୍ତୁ କ'ଣ କ'ଣ କିଭଳି ଅବସ୍ଥାରେ ପଡ଼ିଛି। ଟିକେ ଦେଖେଇବେ ଆମ କ୍ୟାମେରାମ୍ୟାନ୍। ସରକାର ଏଥିପ୍ରତି ଟିକେ ଧ୍ୟାନ ଦେଲେ ଭଲ ହୁଅନ୍ତା। ତେଣୁକରି ଦେଖନ୍ତୁ ଆପଣମାନେ, ଯେଉଁ ଛାତରୁ ସିମେଣ୍ଟ ଖଣ୍ଡ ଖସୁଛି ଦେଖନ୍ତୁ। ତାକୁ ଟିକେ zoom କର, zoom କର। ଏପଟ ସେପଟ। ପିଲାମାନେ କିଭଳି ପରି କାଟୁଛନ୍ତି ସ୍କୁଲ। ଦେଖନ୍ତୁ କିଭଳି ଭାବରେ ସ୍କୁଲ ଭିତରେ ଏବଂ ସ୍କୁଲ ଘରେ କିଭଳି ଭାବରେ ଖସୁଛି ସିମେଣ୍ଟର କାନ୍ଥ। ଦେଖିପାରୁଥିବେ ଆପଣମାନେ କିଭଳି ଭାବରେ ଖସୁଛି ସ୍କୁଲ କାନ୍ଥ।